ସମସ୍ତଙ୍କୁ ନମସ୍କାର ଦେଉଛି ପ୍ରିୟ ବନ୍ଧୁଗଣ ଆଜି ଆମେ ସ୍ୱର୍ଗ କଣ ଏ ବିଷୟରେ ଅଧ୍ୟୟନ କରିବା କାରଣ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ବାସ କରିଥିବାରୁ ଆମମାନେ ଏହା ବିଶ୍ଵାସ କରୁ ଯେ ଗୋଟେ ଦିନ ଆମମାନେ ସ୍ୱର୍ଗକୁ ଯିବା ସେଥିପାଇଁ ଆଜି ଆମେ ସ୍ୱର୍ଗ କଣ ଏହି ବିଷୟରେ ଅଧ୍ୟୟନ କରିବା ସ୍ୱର୍ଗ ପିତା ପରମେଶ୍ୱରଙ୍କର ବାସସ୍ଥାନ ଅଟେ ମାଥ୍ୟୁ ଅଧ ତୁମ୍ଭେମାନେ ଏହି ପ୍ରକାର ପ୍ରାର୍ଥନା କର ଏ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ପ୍ରିୟ ବନ୍ଧୁଗଣ ଏଠାରେ ଲେଖା ହେଇଛି ଏ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଅର୍ଥାତ୍ ଆମମାନଙ୍କର ପିତା ସ୍ୱର୍ଗରେ ରୁହନ୍ତି ଏବଂ ପିତାଙ୍କର ବାସସ୍ଥାନ ସ୍ୱର୍ଗରେ ଅଟେ ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ ଏଠାରେ ଆମେ ଦେଖିଲୁ ସ୍ୱର୍ଗ ପିତା ପରମେଶ୍ୱରଙ୍କର ବାସସ୍ଥାନ ଅଟେ ନମ୍ବର ଦୁଇରେ ସ୍ୱର୍ଗ ପରମେଶ୍ୱରଙ୍କର ସିଂହାସନ ଅଟେ ଜିସାୟ ଅଧ୍ୟାୟ ଛଅଶଟି ଏକ ପଦ ସଦାପ୍ରଭୁ ଏହି କଥା କହନ୍ତି ସ୍ୱର୍ଗ ଆମ୍ଭର ସିଂହାସନ ଓ ପୃଥିବୀ ଆମ୍ଭର ପାଦପୀଠ ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ ପ୍ରିୟ ବନ୍ଧୁଗଣ ଏଠାରେ ଆମେ ଦେଖୁଅଛୁ ସ୍ୱର୍ଗ ପରମେଶ୍ୱରଙ୍କର ସିଂହାସନ ଅଟେ ଆମମାନଙ୍କର ପିତାଙ୍କର ସିଂହାସନ ଅଟେ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ ଗୋଟିଏ ଦିନ ଆସିବ ଆମେ ମଧ୍ୟ ସେଇ ପରମେଶ୍ୱରଙ୍କ ସହିତ ସେଇ ସ୍ୱର୍ଗସ୍ଥାନରେ ବାସ କରିବା ନମ୍ବର ତିନିରେ ସ୍ୱର୍ଗକୁ ପିତାଙ୍କ ଗୃହ କୁହାଯାଏ ଅର୍ଥାତ୍ ସ୍ୱର୍ଗସ୍ଥାନ ପିତାଙ୍କର ଗୃହ ଅଟେ ଯହନ ଅଧ୍ୟାୟ ଚଉଦ ଦୁଇ ପଦ ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି ଏଠାରେ ଲେଖା ହେଇଛି ପିତାଙ୍କ ଗୃହ ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି ପ୍ରିୟ ବନ୍ଧୁଗଣ ଏଠାରେ ଯୀଶୁ ଖ୍ରୀଷ୍ଟ ପିତାଙ୍କ ଗୃହ ବୋଲି କହିଅଛନ୍ତି ସେଥିପାଇଁ ସ୍ୱର୍ଗ ପିତାଙ୍କର ଗୃହ ଅଟେ ସ୍ୱର୍ଗ ଈଶ୍ୱରଙ୍କର ରାଜ୍ୟ ଅଟେ ଜହନ ଅଧ୍ୟାୟ ତିନି ପାଞ୍ଚ ପଦ ଯୁ ଉତ୍ତର ଦେଲେ ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ ପ୍ରିୟ ବନ୍ଧୁଗଣ ଏଠାରେ ଯୀଶୁ ଖ୍ରୀଷ୍ଟ ନିକଦମଙ୍କୁ କହୁଛନ୍ତି ଜଳ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ଅର୍ଥାତ ସ୍ୱର୍ଗ ରାଜ୍ୟରେ ସ୍ୱର୍ଗ ରାଜ୍ୟ ଈଶ୍ୱରଙ୍କର ରାଜ୍ୟ ଅଟେ ଜଣେ ବ୍ୟକ୍ତି ବିନା ପରିତାଣ ପ୍ରାପ୍ତ ହୋଇକି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ପରିତାଣ ପ୍ରାପ୍ତ ହେବାକୁ ହେଲେ ଜଣେ ବ୍ୟକ୍ତିଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ବାସ କରିବାକୁ ପଡିବ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ପଡିବ ତେବେ ଯାଇ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ସ୍ୱର୍ଗ ଈଶ୍ୱର ହସ୍ତ ନିର୍ମିତ ଅନନ୍ତ କାଳ ସ୍ଥାୟୀ ଗୃହ ଅଟେ ଦ୍ୱିତୀୟ କରନ୍ତି ଅଧ୍ୟାୟ ପାଞ୍ଚ ଏକ ପଦ କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁରୂପ ପାର୍ଥିବ ଗୃହ ଭାଙ୍ଗିଯାଏ ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତ କାଳ ସ୍ଥାୟୀ ଗୃହ ଅଛେ ସ୍ୱର୍ଗରେ ଅଛି ଏହା ଆମ୍ଭେମାନେ ଜାଣୁ ପ୍ରିୟ ବନ୍ଧୁଗଣ ସ୍ୱର୍ଗ ଈଶ୍ୱର ହସ୍ତ ନିର୍ମିତ ଅନନ୍ତ କାଳ ଅନନ୍ତ କାଳସ୍ଥାୟୀ ଗୃହ ଅଟେ ପ୍ରିୟ ବନ୍ଧୁଗଣ ଆଜି ଆମମାନେ ସ୍ୱର୍ଗ କ'ଣ ଏହି ବିଷୟରେ ଅଧ୍ୟୟନ କରିଅଛୁ ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ଵାସ କରିଅଛୁ ସେଥିପାଇଁ ଆମମାନଙ୍କର ସୁଦେଶ ସ୍ୱର୍ଗ ଅଟେ ଯେତେବେଳେ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବେ ଆମ୍ଭେମାନେ ଯେତେ ଜଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ବାସ କରିଅଛୁ ଗ୍ରହଣ କରିଅଛୁ ଉଦ୍ଧାରକର୍ତ୍ତା ରୂପେ ଆମମାନେ ଯୀଶୁଙ୍କୁ ସ୍ୱୀକାର କରିଅଛୁ ଆମ୍ଭେମାନେ ସେଇ ସ୍ୱର୍ଗ ସ୍ଥାନରେ ବାସ କରିବା ଆମ୍ଭେମାନେ ଏଇ ପୃଥିବୀରେ ଅତିଥି ହେଇକି ରହିଅଛୁ କିନ୍ତୁ ଆମମାନଙ୍କର ଦେଶ ଆମମାନଙ୍କର ସେଇ ସ୍ୱର୍ଗ ଦେଶ ଅଟେ ସେ ସ୍ୱର୍ଗ ଦେଶ ପରମେଶ୍ଵର ସେମାନଙ୍କ ନିମନ୍ତେ ପ୍ରସ୍ତୁତ କରିଦେଇଛନ୍ତି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ବାସ କରିଅଛନ୍ତି ପିତାଙ୍କର ବାସସ୍ଥାନ ଅଟେ ସ୍ୱର୍ଗ ପିତାଙ୍କର ବାସସ୍ଥାନ ଅଟେ କିନ୍ତୁ ଆମ୍ଭେମାନେ ପିତାଙ୍କର ସନ୍ତାନ ହୋଇଥିବାରୁ ସେଇ ପିତାଙ୍କ ସହିତ ଗୋଟେ ଦିନ ଆମେମାନେ ବାସ କରିବା ପ୍ରିୟ ବନ୍ଧୁଗଣ ମୁଁ ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହେଇଛି ଆଜିର ଏହି ଅଧ୍ୟୟନ ଦ୍ଵାରା ଈଶ୍ୱର ଆମ୍ଭେମାନଙ୍କୁ ଆଶୀର୍ବାଦ କରନ୍ତୁ